ଏମିତି ଖାଲିଟାରେ ହସୁଛ କାହିଁକି? କ'ଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୋ ମୁଣ୍ଡ ଖରାପ ହେଇନି, ମୋ ମୁଣ୍ଡ ଏକଦମ ଠିକ୍ ଅଛି। ମୋ କଥା ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ। ସିଓର ପାଗଳି ଝିଅର କଥାରେ ପଡ଼ିକି ପାଗଳ ହବା ଝିଅ ମୁଁ ନୁହେଁ। ହେଲେ ମୁଁ କହିଦେଉଛି, ଯଦି ତମ ଇଚ୍ଛା ଅଛି ଶୁଣ, ଯଦି ନାହିଁ ନ ଶୁଣ। ଆନି ନୁହେଁ କି ତମେ ନୁହେଁ, ଗୋବିନ୍ଦା ଯାହାକୁ ସତରେ ଦିଲ ଦେଇକି ଭଲ ପାଉଛନ୍ତି ସେ ଝିଅ ହେଉଛି ମୁଁ, ନେନା। ଏକଥା ମୁଁ କହୁନି, ନିଜେ ଗୋବିନ୍ଦା ମୋତେ କହିଛନ୍ତି, ସେଇଟା ପୁଣି ଆନି ସାମ୍ନାରେ। ମିଛ କଥା, କାଲି ସକାଳେ ଛାତକୁ ଆସ। ସତ କେଉଁଟା ଆଉ ମିଛ କେଉଁଟା ତମେ ଠିକ୍ ଜାଣିପାରିବ। ଆଉ ହଁ, ଗୋବିନ୍ଦା ମୋତେ ପ୍ରପୋଜ୍ କରିବା ମାନେ ଆନି ଆଗରୁ ଏ ଘରୁ ତମେ ବାହାରିବ, ଏଇଟା ଫାଇନାଲ। ଗୋବିନ୍ଦଙ୍କର ଲଭ୍ ନା ବିଧିବିଧାନ, ବଡ଼ ମା ନା ଗୋବିନ୍ଦ, ମୁଁ କାହାକୁ ଇମ୍ପୋର୍ଟାନ୍ସ ଦେବି? ଏ ଘରକୁ ଆସିବା ଦିନଠୁ ମୁଁ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରୁଛି, ହେଲେ ସମସ୍ତଙ୍କୁ ଖୁସିରେ ରଖିବା ମୋ ଲକ୍ଷ୍ୟରେ ହିଁ ନାହିଁ। ଏତେ ସବୁ କଲା ପରେ ବି ମୁଁ ବଡ଼ ମାଙ୍କୁ ଖୁସି କରିପାରିଲିନି। ବଡ଼ ମାଙ୍କୁ ଖୁସି କରିବା ପାଇଁ ଯାଇ ମୁଁ ଗୋବିନ୍ଦଙ୍କଠୁ ଦୂରରେ ରହିଲି, ଆଉ ସେଇଥିପାଇଁ ଗୋବିନ୍ଦା ମୋ ଉପରେ ଖୁସି ନାହାନ୍ତି। ମୁଁ କ'ଣ କରିବି? ମନେ ହେଉଛି ଗୋବିନ୍ଦଙ୍କ ପାଖକୁ ଯିବି, ଆଉ ତାଙ୍କ କାନ୍ଧରେ ମୁଣ୍ଡ ରଖି ମୁଁ ତାଙ୍କୁ କହିବି ଯେ ମୁଁ ତାଙ୍କୁ କେତେ ଭଲ ପାଏ। ହେଲେ ମୋତେ ବହୁତ ଡର ଲାଗୁଛି, ବଡ଼ ମା ଯଦି ଏ ବିଷୟରେ ଜାଣିବେ ତାହେଲେ ପୁଣି ଥରେ ସେ କିଛି ନୂଆ ତମାସା କରିବେ। ଶୁଣ ଗୋବିନ୍ଦ, ମୋତେ ଆଉ କିଛି ଦିନ ସମୟ ଦିଅ, ମୁଁ ସବୁ ଠିକ୍ କରିଦେବି। ହେଲେ ଏଇ କିଛି ଦିନ ଭିତରେ ତମେ କିଛି ବି ଭୁଲ ଷ୍ଟେପ୍ ନେବନି। ଯଦି ମୁଁ ତମର ଭଲ ପାଇବା ହେଇଥିବି ତାହେଲେ ତମେ ମୋ ପାଇଁ ୱେଟ୍ କରିବ, ଦେବକୀ ଆଉ ନେନାଙ୍କଠୁ ଦୂରେଇକି ରହିବ।